ବହୁତ ଦିନ ତଳର କଥା। ରାମପୁର ନାମରେ ଗୋଟିଏ ଗାଁ ଥିଲା। ସେଠାରେ ଠାକୁର ବିକ୍ରମ ସିଂ ନିଜର ପତ୍ନୀ ତୁଳସୀ ଏବଂ ଝିଅ ମୁକ୍ତା ସହିତ ରହୁଥିଲେ। ମୁକ୍ତା ବହୁତ ସୁନ୍ଦର ଥିଲା। ତାର ସୁନ୍ଦରତାର ଚର୍ଚ୍ଚା ପୁରା କଲେଜରେ ହେଉଥିଲା। ସେ ଯେତିକି ସୁନ୍ଦର ଥିଲା, ସେତିକି ହିଁ ବୁଦ୍ଧିମାନ ଥିଲା। ତାର ପାଠପଢା ଶେଷ ହୋଇଯାଇଥିଲା। ମୁକ୍ତା ପିଲାଟି ଦିନରୁ ହିଁ ପ୍ରକୃତିକୁ ବହୁତ ଭଲ ପାଉଥିଲା। ଏବେ ୟା ପାଇଁ ଗୋଟିଏ ଯୋଗ୍ୟ ବର ଖୋଜିବାକୁ ପଡିବ। ୟାକୁ ଜଙ୍ଗଲରୁ ଫୁରୁସତ ମିଳିବ ତେବେ ନା। ମୁକ୍ତାକୁ ସହର ପାଖରେ ଥିବା ଜଙ୍ଗଲ, ଝରଣା ଏବଂ ସେଠାରେ ଥିବା ପଶୁପକ୍ଷୀମାନଙ୍କ ପ୍ରତି ବହୁତ ସ୍ନେହ ଥିଲା। ଯେଉଁଠି ଏଇ ବୟସର ଝିଅମାନେ ସଜେଇ ହେବାରେ ନିଜର ସମୟ ବିତାଉଥିଲେ, ସେଇଠି ମୁକ୍ତା ସକାଳୁ ସକାଳୁ ନିଜର ଗାଡ଼ି ନେଇ ଘରଠୁ ଦୂରକୁ ଚାଲିଯାଏ ଏବଂ ନଦୀ କୂଳରେ ବସିଯାଏ ଏବଂ ନଦୀରେ ପହଁରୁଥିବା ଅନ୍ୟ ଜୀବଗୁଡ଼ିକୁ ବହୁତ ଧ୍ୟାନ ସହକାରେ ଦେଖୁଥାଏ। ତାପରେ ସେଠାରୁ ବାହାରି ଯାଇ ନଦୀର ଅନ୍ୟ ପଟରେ ବହୁଥିବା ଝରଣା ପାଖକୁ ଯାଇ କିଛି ସମୟ ବସିଯାଏ। ସେଠାରେ ତାକୁ ବିଭିନ୍ନ ପ୍ରକାରର ଗଛ, ଫୁଲ ଏବଂ ପତ୍ରକୁ ଦେଖୁ ଦେଖୁ କେତେ ସମୟ ବିତି ଯାଉଥିଲା, ତାକୁ ଜଣା ପଡୁନଥିଲା। ସେଠାରେ ବସି ବସି ଏପଟେ ସେପଟେ ଦୌଡୁଥିବା ଠେକୁଆମାନଙ୍କୁ ଦେଖି ଖିଲି ଖିଲି ହୋଇ ହସୁଥାଏ ଆଉ କେତେବେଳେ ଝରଣାର ପାଣିରେ ନିଜକୁ ଭିଜାଉଥାଏ। ଏମିତି କରି କରି ତାର 4-5 ଘଣ୍ଟା କେମିତି ବିତି ଯାଉଥିଲା, ତାକୁ ଜଣା ହିଁ ପଡୁନଥିଲା। ଯଦି ମୁଁ ଏଇ ସୁନ୍ଦର ଦୃଶ୍ୟ ଗୁଡ଼ିକର ଚିତ୍ର ଆଙ୍କି ପାରନ୍ତି, ତେବେ କେତେ ଭଲ ହୁଅନ୍ତା। ଥରେ ଫରେଷ୍ଟ ଅଫିସର ନବୀନ ନିଜ କାମରୁ ସମୟ ବାହାର କରି କୌଣସି ଅଦ୍ଭୁତ ଦୃଶ୍ୟର ଚିତ୍ର ଆଙ୍କିବାକୁ ଚାହୁଁଥିଲେ। ସେ ନିଜ ଜିପ୍ରେ ବସି ଜଙ୍ଗଲରେ ବୁଲୁଥିଲେ। ସେ ଦୂରରେ ବହୁଥିବା ଝରଣା ଦେଖିଲେ। ସେ ଝରଣାର ନିକଟକୁ ଆସିଗଲେ। ସେଠାରେ ଜିପ୍ ଛିଡ଼ା କଲେ ଆଉ ପାଣି ପିଇଲେ। ତାର ଦୃଷ୍ଟି ହଠାତ୍ ମୁକ୍ତା ଉପରେ ପଡ଼ିଲା। ଏହାଠାରୁ ଅଦ୍ଭୁତ ଦୃଶ୍ୟ ଆଉ କଣ ବା ହୋଇପାରେ? ନବୀନ ତାର ସୁନ୍ଦରତା ଦେଖି ଆଖି ଫେରାଇ ପାରିଲାନି। ମୁକ୍ତାର ଦୃଷ୍ଟି ତ ଝରଣାରୁ ଝରୁଥିବା ପାଣିର ଛୋଟ ଛୋଟ ଧାରା ଉପରେ ଲାଖି ରହିଥିଲା। ନବୀନ ମୁକ୍ତାକୁ ମନ୍ତ୍ରମୁଗ୍ଧ ହୋଇ ଦେଖିବାକୁ ଲାଗିଥିଲା। କିଛି ସମୟ ପରେ ଦୂରରେ ବସି ତାର ଗୋଟିଏ ସୁନ୍ଦର ଚିତ୍ର ଆଙ୍କିଦେଲା। ତାପରେ ସେ ମୁକ୍ତାକୁ କିଛି ନ କହି ଫେରି ଚାଲିଗଲା। ଦ୍ୱିତୀୟ ଦିନ, ମା, ମୁଁ ଟିକେ ବାହାରକୁ ଯାଉଛି। ମୁକ୍ତା, ତୁ କାହିଁକି ସାରା ଦିନ ଜଙ୍ଗଲରେ ବସି ସମୟ ନଷ୍ଟ କରୁଛୁ? ମା, ଏହା ମୋର ସଉକ। ଆପଣ ମୋତେ ମନା କରନ୍ତୁନି ପ୍ଲିଜ। ଦିନେ ମୁକ୍ତା ଜଙ୍ଗଲକୁ ଯାଇ ଦେଖିଲା, ସେଠାରେ ନିଆଁ ଲାଗିଛି। ସବୁ ପଶୁପକ୍ଷୀ ଏପଟେ ସେପଟେ ଦୌଡ଼ା ଦୌଡ଼ି ହଉଥିଲେ। ସେ ଦେଖିଲା, ଗୋଟିଏ ପକ୍ଷୀ ଦମ୍ପତି ଗଛ ଉପରେ ବସିଥିଲେ। ତାଙ୍କ ସହିତ ଦୁଇଟି ଛୁଆ ମଧ୍ୟ ଥିଲେ। ସେତେବେଳେ ନର ପକ୍ଷୀଟି ନିଜର ଜୀବନ ବଞ୍ଚାଇବାକୁ ସେଠାରୁ ଉଡ଼ି ଚାଲିଗଲା, କିନ୍ତୁ ମା ପକ୍ଷୀଟି ନିଜର ଡେଣାରେ ପିଲାମାନଙ୍କୁ ଢାଙ୍କିଦେଲା। ଉଫ୍, କେତେ ନିର୍ଦ୍ଦୟୀ ଏଇ ନର ପକ୍ଷୀଟି! ସେ ସହିପାରିଲାନି। ସେ ଦୌଡ଼ି ଯାଇ ସେଇ ପକ୍ଷୀମାନଙ୍କୁ ନିଜର ହାତରେ ଉଠାଇ ନେଲା ଆଉ ଘରକୁ ନେଇ ଭଲ ଭାବେ ତାର ଦେଖାଶୁଣା କଲା, ସେମାନଙ୍କ ଚିକିତ୍ସା କଲା। 4-5 ଦିନ ପରେ ଯେତେବେଳେ ସେମାନେ ଠିକ୍ ହୋଇଗଲେ, ତାକୁ ଉଡ଼ିବା ପାଇଁ ଆକାଶରେ ଛାଡ଼ିଦେଲା। ତାପରେ ଦିନେ ମୁକ୍ତା ନିଜ କୋଠରୀରେ ଏକୁଟିଆ ବସିଥିଲା। ସେତେବେଳେ ତାର ଘରକୁ କାମ କରୁଥିବା ଚାକରାଣୀ ଆସିଲା। ସେ ଦେଖିଲା, ତାର ଆଖି କାନ୍ଦି କାନ୍ଦି କରି ଲାଲ ଏବଂ ଫୁଲି ଯାଇଥିଲା। କଣ ହେଲା? ତୁମ ଦେହ ତ ଭଲ ଅଛି ନା? ସହାନୁଭୂତିର ଦୁଇଟି ଶବ୍ଦ ଶୁଣି ସେ ଆହୁରି ଜୋରରେ କାନ୍ଦିବାକୁ ଲାଗିଲା। କଣ ହେଲା, କୁହ ତ ମତେ। ମୋର ସ୍ୱାମୀ ଆଉ ଜଣକୁ ବାହା ହେଇଗଲେ। ଆଚ୍ଛା, ତୁମେ କାନ୍ଦନି, ଚୁପ୍ ହେଇଯାଅ। ଏହି ପୁରୁଷ ଜାତି ଏମିତି ହିଁ ହୋଇଥାନ୍ତି। ମୁଁ କେବେ ବି ପୁରୁଷ ଜାତି ଉପରେ ବିଶ୍ୱାସ କରିପାରିବିନି ଆଉ କେବେ ବି ବାହା ହେବିନି। ମୁଁ ଜଙ୍ଗଲରେ ପଶୁପକ୍ଷୀଙ୍କର ବ୍ୟବହାର ମଧ୍ୟ ଦେଖିନେଲି ଆଉ ମଣିଷକୁ ମଧ୍ୟ ଦେଖିନେଲି। ଠାକୁର ବିକ୍ରମ ସିଂ ଏବଂ ତୁଳସୀ ମୁକ୍ତାର ଏହି ନିର୍ଣ୍ଣୟ ଶୁଣି ବହୁତ ବିଚଳିତ ହୋଇପଡ଼ିଲେ। ନବୀନ ମୁକ୍ତାର ଚିତ୍ର ନେଇ ନିଜ ଘରକୁ ଆସିଲା। ତାକୁ ନିଜ କୋଠରୀରେ ଲଗାଇଦେଲା ଆଉ ବହୁତ ସମୟ ପର୍ଯ୍ୟନ୍ତ ତାକୁ ଚାହିଁ ରହୁଥିଲା। ମୁଁ ଯଦି ବାହା ହେବି, ତେବେ ଏଇ ଝିଅଟିକୁ, ନହେଲେ ସାରା ଜୀବନ ଅବିବାହିତ ରହିବି। ନବୀନର କହିବା ପ୍ରକାରେ ତାର ପିତା ଠାକୁର ବିକ୍ରମ ସିଂ ଏବଂ ମୁକ୍ତା ବିଷୟରେ ଖବର ବାହାର କରିବା ପାଇଁ ନିଜର ଜଣେ ପରିଚିତଙ୍କୁ ରାମପୁରକୁ ପଠାଇଲେ। ସେଠାରୁ ଫେରି, ଠାକୁର ସାହେବ, ସେଇ ଝିଅଟା ତ ବାହା ହେବାକୁ ହିଁ ଚାହୁଁନି। ଠାକୁର ସାହେବଙ୍କର ବଡ ପୁଅ ବିଦେଶରେ ରହୁଥିଲା। ତାଙ୍କର ବଡ ବୋହୂର ନାଁ ରେଶ୍ମା ଥିଲା। ସେ ନବୀନକୁ ନିଜର ଛୋଟ ଭାଇ ବୋଲି ଭାବୁଥିଲା। ତାକୁ ମଧ୍ୟ ଚିତ୍ରକଳାର ବହୁତ ସଉକ ଥିଲା। ସେ ଠାକୁର ସାହେବଙ୍କୁ କହିଲା, ବାପା, ମୁଁ ଯିବି ମୁକ୍ତା ପାଖକୁ। ତାକୁ ମୋ ନିଜର ସାନ ଯା ନିଶ୍ଚୟ କରିବି। ମୁଁ ମୁକ୍ତାକୁ ଭେଟିବାକୁ ଚାହୁଁଛି। ଯାଅ ବୋହୂ, ସେ ତ ଜିଦ୍ ଧରି ବସିଛି। ଯାହା ଦରକାର ହେବ ସାଙ୍ଗରେ ନେଇଯାଅ। ସେ 2 ଦିନ ପରେ ରାମପୁର ଠାକୁର ବିକ୍ରମ ସିଂର ମହଲରେ ଯାଇ ପହଞ୍ଚିଗଲା। ମୋ ନାଁ ରେଶମା। ମୋର ପେଣ୍ଟିଂ କରିବାର ସଉକ ଅଛି। ଶୁଣିଛି ଆପଣଙ୍କର ଝିଅ ବହୁତ ସୁନ୍ଦର ଅଟେ। ମୁଁ ତାର ଗୋଟିଏ ପେଣ୍ଟିଂ କରିବାକୁ ଚାହୁଁଛି। ମୁକ୍ତାର ରୁମ୍ ଭିତରକୁ ଚାଲିଯାଅ, ତାକୁ ପଚାରି ନିଅ। ରେଶମା ମୁକ୍ତାର ରୁମ୍କୁ ଚାଲିଗଲା ଆଉ ମୁକ୍ତାର ପେଣ୍ଟିଂ ତିଆରି କରିବା ପାଇଁ ମୁକ୍ତାର ଅନୁମତି ନେଲା। ମୋର କ'ଣ ଅସୁବିଧା ହୋଇପାରେ? ମୁକ୍ତା ସହଜରେ ରାଜି ହୋଇଗଲା। ରେଶମା ତାର ଏତେ ସୁନ୍ଦର ପେଣ୍ଟିଂ ତିଆରି କଲା ଯେ ମୁକ୍ତା ରେଶମା ପ୍ରତି ମନ୍ତ୍ରମୁଗ୍ଧ ହୋଇଗଲା। ମୁକ୍ତା ତା ବିଷୟରେ ସବୁ କିଛି ପଚାରିଲା ଏବଂ ନିଜର ଏବଂ ନିଜ ବାହାଘରର ନିଷ୍ପତ୍ତି ବିଷୟରେ ତାକୁ ସବୁ କିଛି କହିଦେଲା। ଅଳ୍ପ ସମୟ ପରେ ହିଁ ଦୁହିଁଙ୍କ ମଧ୍ୟରେ ଭଲ ବନ୍ଧୁତା ହୋଇଗଲା। ରେଶମା ପୁଣି ଥରେ ଆସିବାର ପ୍ରତିଶ୍ରୁତି ଦେଇ ଚାଲିଗଲା। ଦ୍ୱିତୀୟ ଦିନରୁ ହିଁ ମୁକ୍ତା ତାକୁ ଅପେକ୍ଷା କରିବାକୁ ଲାଗିଲା, କିନ୍ତୁ ସେ ଆସିଲାନି। ଧୀରେ ଧୀରେ ଗୋଟିଏ ମାସ ବିତିଗଲା। ଗୋଟିଏ ମାସ ପରେ ଯେବେ ମୁକ୍ତା ଛାତ ଉପରେ ବସିଥିଲା, ସେତେବେଳେ ରେଶମା ତାକୁ ଦେଖା କରିବାକୁ ଆସିଲା ଆଉ ସେ ଖୁସିରେ ରହିପାରିଲାନି। ସେ ଦୌଡ଼ି ଦୌଡ଼ି ଗଲା। ତୁମେ ଏତେ ଦିନ ହେଲା କାହିଁକି ଆସିନଥିଲ? ଏତେ ଦିନ ହେଲା କେଉଁଠି ଥିଲ, ହଁ? ମୁଁ ଗୋଟିଏ ପେଣ୍ଟିଂ ତିଆରି କରିବାରେ ନିଜ ଦିଅରକୁ ସାହାଯ୍ୟ କରୁଥିଲି। ଯେବେ କି ରେଶମା ସେହି ପେଣ୍ଟିଂ ନିଜେ କରିଥିଲା, କିନ୍ତୁ ନବୀନକୁ ଏହା ବୁଝାଇ ଦେଇଥିଲା ଯେ ସେ ମୁକ୍ତାକୁ ଏହା କହିବ ଯେ ସେହି ପେଣ୍ଟିଂଟି ନବୀନ ହିଁ ତିଆରି କରିଛି। ରେଶମା ସେହି ପେଣ୍ଟିଂକୁ ମୁକ୍ତାକୁ ଦେଖାଇବା ପାଇଁ ଜାଣିଶୁଣି ନିଜ ସହିତ ନେଇ ଆସିଥିଲା। କଣ ସେଇ ପେଣ୍ଟିଂଟା ମୁଁ ଦେଖିପାରିବି? ମୁକ୍ତା ଉତ୍ସୁକତାର ସହିତ କହିଲା। ରେଶମା ମଧ୍ୟ ତାକୁ ଖୁସି ହୋଇ ଦେଖାଇଲା। ନବୀନ ଜଙ୍ଗଲରେ ବସିଛି ଆଉ ଜଙ୍ଗଲରେ ନିଆଁ ଲାଗିଯାଇଛି ଆଉ ପଶୁପକ୍ଷୀ ଦୌଡ଼ି ପଳେଇ ଯାଉଛନ୍ତି। ସେତେବେଳେ ସେ ଦେଖିଲା ହରିଣ ଆଉ ହରିଣୀ ନିଆଁର ଧାସରେ ପଡ଼ିଗଲେ। ହରିଣୀ ଦୌଡ଼ି ପଳେଇଗଲା, କିନ୍ତୁ ହରିଣ ନିଜର ଛୁଆଙ୍କ ପାଇଁ ସେଠାରୁ ଯାଇପାରୁନଥିଲା ଆଉ ସେ ସେଥିରେ ଜଳି ପାଉଁଶ ହୋଇଗଲା। ମୁକ୍ତା ଯେପରି ହିଁ ଏ ପେଣ୍ଟିଂକୁ ଦେଖିଲା, ରେଶମା ମୁକ୍ତାକୁ ଗୋଟିଏ ଲକ୍ଷ୍ୟରେ ଚାହିଁ ରହିଥିଲା। ଏମିତି କେମିତି ହୋଇପାରିବ? ହଁ, ଏପରି ବି ହୋଇପାରିବ। ଏହି ପେଣ୍ଟିଂ ମୋର ଦିଅର ନବୀନର। ସେ ଜଣେ ଫରେଷ୍ଟ ଅଫିସର। ସେ ନିଜେ ଦେଖିଲେ ଆଉ ସେ ଘରକୁ ଆସି ସବୁ ଘଟଣାକୁ ଏହି ପେଣ୍ଟିଂରେ ଦର୍ଶାଇ ଦେଲେ। ତାଙ୍କର କହିବା କଥା, ମହିଳାମାନେ ସବୁବେଳେ ସ୍ୱାର୍ଥପର ହୋଇଥାନ୍ତି। ମୁଁ ତୁମର ଦିଅରକୁ ଦେଖା କରିବାକୁ ଚାହୁଁଛି। ମୁଁ ଆଗାମୀ ସପ୍ତାହରେ ମୋର ଦିଅରକୁ ନିଜ ସହିତ ନେଇକି ଆସିବି। ରେଶମା ପ୍ରତିଶ୍ରୁତି ଦେଇ ଚାଲିଗଲା। ମୁକ୍ତା ତାକୁ ଅପେକ୍ଷା କରିଥିଲା। ସେ ଦୁହେଁ ଦିଅର ଭାଉଜ ତା ଘରକୁ ଆସିଲେ। ଠାକୁର ସାହେବ ଦୁହିଁଙ୍କୁ ବହୁତ ଚର୍ଚ୍ଚା କଲେ। ଏଇ ପେଣ୍ଟିଂରେ ଆପଣ ଯାହା କରିଛନ୍ତି, କ'ଣ ତାହା ସବୁ ସତ? ମୁଁ ନିଜେ ମୋ ଆଖିରେ ଦେଖିଥିଲି ଯେ ହରିଣୀ ନିଜର ଛୁଆ ଏବଂ ହରିଣକୁ ନିଆଁରେ ଜଳୁଥିବାର ଦେଖି ଦୌଡ଼ି ପଳେଇଲା। ଏହାର ଅର୍ଥ ଆମେ ଦୁହେଁ ଗୋଟିଏ ରୋଗର ଶିକାର ହୋଇଛେ। ନବୀନ ସୁଯୋଗର ଲାଭ ଉଠାଇ ଝରଣାରୁ ଝରୁଥିବା ଧାରାକୁ ଏକ ଲୟରେ ଦେଖୁଥିବା ମୁକ୍ତାର ଯେଉଁ ପେଣ୍ଟିଂ ତିଆରି କରିଥିଲା, ତାହା ବାହାର କରି ମୁକ୍ତା ସାମ୍ନାରେ ରଖିଦେଲା। ସେ ନିଜର ପେଣ୍ଟିଂ ଦେଖି ଆଶ୍ଚର୍ଯ୍ୟଚକିତ ହୋଇଗଲା। ପେଣ୍ଟିଂ ଏମିତି ସୁନ୍ଦର ହୋଇଥିଲା ଯେ ମୁକ୍ତା ନବୀନ ପ୍ରତି ବହୁତ ପ୍ରଭାବିତ ହୋଇଗଲା ଏବଂ ମନେ ମନେ ବାହା ନ ହେବାର ନିଷ୍ପତ୍ତି ବଦଳାଇ ଦେଲା। ସେତେବେଳେ କ'ଣ ଆପଣ ମୋତେ ବାହା ହେବେ? ମୁକ୍ତା ପ୍ରଥମେ ତ ଜାଣିଶୁଣି ଟିକେ ନାଟକ କଲା, ଶେଷରେ ମାନିଗଲା। କିଛି ଦିନ ପରେ ସେ ଦୁହିଁଙ୍କର ଧୁମଧାମରେ ବାହାଘର ହୋଇଗଲା। ନବୀନ ଏବଂ ମୁକ୍ତା ଉପରେ ଠାକୁର ସାହେବଙ୍କର ବୋହୂର ପେଣ୍ଟିଂର ଯାଦୁ କାମ କରିଗଲା। ଦିନେଶ ହେଉଛି ଜଣେ ଗରିବ କୃଷକ। ତା ପରିବାରରେ ତାର ସ୍ତ୍ରୀ ସୀମା ଏବଂ ତାର 8 ବର୍ଷର ଝିଅ ସିମରନ ଅଛି। ତିନି ଜଣ ଯାକ ଜମି ଚାଷ କରନ୍ତି ଆଉ ନିଜର ପେଟ ପୋଷନ୍ତି। ସେଥିରେ ହିଁ ସେମାନେ ଖୁସିରେ ରହନ୍ତି। ମୁଁ ମଞ୍ଜି ନେଇକି ଆସୁଛି, ତମେ ଦୁହେଁ ସେ ପର୍ଯ୍ୟନ୍ତ ବଳଦମାନଙ୍କୁ ନେଇ ଜମିକୁ ଯାଅ। ସୀମା ଏବଂ ସିମରନ ଜମିରେ ପହଞ୍ଚି ଅପେକ୍ଷା କରିବାକୁ ଲାଗନ୍ତି ଆଉ ଦିନେଶ ମଞ୍ଜି ନେଇ ଆସିଯାଏ। ଦିନେଶ ସେଇ ମଞ୍ଜିଗୁଡ଼ିକୁ ନେଇ ନିଜ ଜମିରେ ବୁଣିବାକୁ ଲାଗେ। ସୀମା ଏବଂ ସିମରନ ମଧ୍ୟ ମଞ୍ଜି ବୁଣିବା କାମରେ ତାକୁ ସାହାଯ୍ୟ କରନ୍ତି। ସେତେବେଳେ ଜଣେ ଲୋକ ତାର ଜମି ବାଟ ଦେଇ ଯାଉଥାଏ। ସେ ଦିନେଶକୁ ଗାଳି ଦିଏ। ତମେ ଏଇ ନାବାଳକ ଝିଅ ଦ୍ୱାରା କାହିଁକି କାମ କରାଉଛ? ୟାର ତ ଏବେ ପଢ଼ିବା, ଲେଖିବାର, ଖେଳିବାର ବୟସ ଅଛି। ଇଏ ହେଉଛି ମୋର ଝିଅ ଆଉ ନିଜର ଜମିରେ ହିଁ କାମ କରୁଛି। ତମର ଝିଅ ହେଉନା କାହିଁକି, ତମେ ଏହା ଦ୍ୱାରା କୌଣସି ଶ୍ରମ କରାଇ ପାରିବନି। ଏହା ହେଉଛି ଆଇନ ଅନୁସାରେ ଅପରାଧ ଆଉ ତମକୁ ଏଥିପାଇଁ ଜେଲ୍ ମଧ୍ୟ ହୋଇପାରେ। କାଲିଠୁ ନିଜ ଝିଅକୁ ସ୍କୁଲକୁ ପଠାଇବ। ଯଦି ମୋତେ ପୁଣି ଥରେ ଜମିରେ କାମ କରୁଥିବାର ଦେଖାଯିବ ନା, ତେବେ ମୁଁ ତୁମର ଅଭିଯୋଗ କରିଦେବି। ଏମିତି ବି ମୁଁ ସରକାରୀ ବିଭାଗରେ କାମ କରୁଛି। ସେଇ ଲୋକଟିର କଥାକୁ ଶୁଣି ଦିନେଶ ବହୁତ ଡରିଯାଏ ଆଉ ସିମରନକୁ ସ୍କୁଲକୁ ପଠାଇବାକୁ ନିଷ୍ପତ୍ତି ନିଏ। ସେ ନିଜ ଜମିକୁ ଅଧା ଚାଷ କରିବା ଛାଡ଼ି ସ୍କୁଲକୁ ଚାଲିଯାଏ ଆଉ ପ୍ରିନ୍ସିପାଲଙ୍କୁ ଯାଇ ଭେଟେ। ମୋର ଝିଅର ଭର୍ତ୍ତି ଏଇ ସ୍କୁଲରେ କରିବାକୁ ଚାହୁଁଛି। ଠିକ ଅଛି, ଆଡମିସନ ଏବେ ଆରମ୍ଭ ହୋଇଗଲାଣି। ଆପଣ 20,000 ଟଙ୍କା ଆଡମିସନ ଫିସ୍ ଭରି ଦିଅନ୍ତୁ, ମୁଁ ଆପଣଙ୍କ ଝିଅର ଆଡମିସନ କରିଦେବି। 20,000 ଟଙ୍କା କଥା ଶୁଣି ଦିନେଶ ଆଶ୍ଚର୍ଯ୍ୟଚକିତ ହୋଇଯାଏ। ଆପଣ ଗୋଟେ ସପ୍ତାହରେ ଫିସ୍ ଜମା କରିଦିଅନ୍ତୁ, ତାପରେ ଆଡମିସନ ବନ୍ଦ ହେଇଯିବ। ଦିନେଶ ଏହା ଭାବି ଭାବି ନିଜ ଜମି ଆଡ଼କୁ ଆସେ। ସେ ଗୋଟିଏ ସପ୍ତାହ ଭିତରେ 20,000 ଟଙ୍କାର ବ୍ୟବସ୍ଥା କେଉଁଠୁ କରିବ, ଏହା ଭାବି ଭାବି ସେ ଜମିରେ ପହଞ୍ଚେ। କୁଆଡ଼େ ଚାଲି ଯାଇଥିଲ ତମେ ହଠାତ୍ ଏମିତି? ମୁଁ ସ୍କୁଲରେ ସିମରନକୁ ଭର୍ତ୍ତି କରିବା ପାଇଁ କଥା ହେବାକୁ ଯାଇଥିଲି। ସେମାନେ 20,000 ଟଙ୍କା ଫିଜ୍ ମାଗୁଛନ୍ତି ମୋତେ। କିନ୍ତୁ ଆମେମାନେ ଏତେ ପଇସା କୁଆଡ଼ୁ ଆଣିବା? ଯାହା ବି କରିବାକୁ ପଡ଼ୁ, ଝିଅକୁ ସ୍କୁଲରେ ଭର୍ତ୍ତି କରିବାକୁ ହିଁ ପଡ଼ିବ। ଆଉ ଏହା ମୁଁ ଜେଲ୍ ଯିବା ଡରରେ ତମକୁ କହୁନି। ଏହା ତ ସିମରନର ଭବିଷ୍ୟତ ପାଇଁ ମଧ୍ୟ ଠିକ୍ ରହିବ। କେତେଦିନ ସିଏ ଆମ ସହିତ ଏପରି ଜମିରେ କାମ କରିବ? ଦିନେଶ ଏବେ ପଇସା ଯୋଗାଡ଼ କରିବା ପାଇଁ ସବୁ ପ୍ରକାର ଚେଷ୍ଟା କରେ। ସେ ଲୋକଙ୍କୁ ଉଧାର ମାଗିବାକୁ ଲାଗେ, କିନ୍ତୁ ଗରିବ ହୋଇଥିବା କାରଣରୁ କିଏ ମଧ୍ୟ ତାକୁ ଉଧାର ଦିଅନ୍ତି ନାହିଁ। ସେ ତାର ଜମା କରିଥିବା ସବୁ ପଇସାକୁ ଏକାଠି କରି ଦେଖେ। ଏହା ତ କେବଳ 3,000 ଅଛି। 2 ଦିନ ଚାଲିଗଲାଣି। ଯଦି ଜଲ୍ଦି ପଇସା ଯୋଗାଡ଼ କରିପାରିବିନି, ତେବେ ମୋର ସିମରନ ଏଇ ବର୍ଷ ସ୍କୁଲକୁ ଯାଇପାରିବନି। ଯେବେ ଦିନେଶକୁ କୌଣସି ରାସ୍ତା ଦେଖାଯାଏ ନାହିଁ, ତେବେ ସିଏ ନିଜ ଘରର ଶସ୍ୟକୁ ବିକ୍ରି କରିଦିଏ। ଏହା କ'ଣ କରିବାକୁ ଯାଉଛ ତମେ? ଶସ୍ୟ ଯଦି ବିକ୍ରି କରିଦେବା, ତେବେ ଆମେମାନେ ଖାଇବା କ'ଣ? ଯଦି ଆମେ ଭୋକରେ ରହିବା ଦ୍ୱାରା ଆମ ଝିଅ ସ୍କୁଲକୁ ଯାଇପାରିବ, ତେବେ ମୁଁ ଭୋକରେ ରହିବା ପାଇଁ ଖୁସି ଖୁସିରେ ପ୍ରସ୍ତୁତ ଅଛି। ଦିନେଶ ନିଜ ଘରର ସବୁ ଶସ୍ୟକୁ ବିକ୍ରି କରିଦିଏ ଆଉ ସେଥିରୁ ମିଳିଥିବା ପଇସା ଦ୍ୱାରା ସିମରନର ସ୍କୁଲରେ ଆଡମିସନ କରାଇଦିଏ। ଆଉ ଏଇ ଖୁସି ଖବର ଘରକୁ ଆସି ଦୁହିଁଙ୍କୁ ଶୁଣାଇବାକୁ ଲାଗେ। ଭର୍ତ୍ତି କରେଇଦେଲି। ଏବେ ଆମର ଝିଅ କାଲିଠୁ ସ୍କୁଲ ଯାଇପାରିବ ଆଉ ପାଠ ପଢ଼ି କୌଣସି ଭଲ ଚାକିରି ବି କରିବ। ଆଗାମୀ ଦିନ ସ୍କୁଲକୁ ସିମରନ ଯିବାକୁ ଲାଗେ, କିନ୍ତୁ ଯେପରି ହିଁ ସେ ସ୍କୁଲରେ ପହଞ୍ଚେ, ସେଇଠି ଦେଖ, ସେଇ ଝିଅଟି କିପରି ଅପରିଷ୍କାର ଡ୍ରେସ୍ ପିନ୍ଧିଛି। ଛି, ଇଏ ତ କୌଣସି ଦୃଷ୍ଟିରୁ ମଧ୍ୟ ଷ୍ଟୁଡେଣ୍ଟ ଭଳି ଲାଗୁନି। ୟାକୁ ଦେଖି ତ ମତେ ଏମିତି ଲାଗୁଛି ଯେ ଇଏ ଜମିରେ କାମ କରୁଥିବା କୌଣସି ମୂଲିଆ। ସିମରନ ସେଇ ଫାଟି ଯାଇଥିବା ଏବଂ ମାଟି ଲାଗିଥିବା ସେଇ ଅସନା କପଡ଼ା ପିନ୍ଧିଛି, ଯାହାକୁ ପିନ୍ଧି ସେ ଜମିକୁ କାମ କରିବା ପାଇଁ ଯାଉଥିଲା। ତମେ ଆମ ସହିତ ଜମା ବସନି। ତମର କପଡ଼ାରୁ ବହୁତ ଗନ୍ଧ ଆସୁଛି। ଯାଇକି ଅନ୍ୟ କେଉଁଠି ବସିଯାଅ। ସିମରନକୁ ଅନ୍ୟ ପିଲାମାନଙ୍କ ଏହି କଥା ଶୁଣି ବହୁତ ଖରାପ ଲାଗେ ଆଉ ସିଏ ଯାଇ ପଛର ଶେଷ ବେଞ୍ଚରେ ବସିଯାଏ ଆଉ ତା ଆଖିରୁ ଲୁହ ଝରିବାକୁ ଲାଗେ। ସେ ନିଜର ଲୁହକୁ ଲୁଚାଇବା ପାଇଁ ଚେଷ୍ଟା କରୁଥାଏ। ସ୍କୁଲର ଛୁଟି ହୋଇଯାଏ ଆଉ ଗୋଟିଏ ମୋଟି ଝିଅ ସିମରନର ପାଖକୁ ଆସେ। ତମ ପାଖରେ ସ୍କୁଲ ଡ୍ରେସ୍ ନାହିଁ ନା, ଏଥିପାଇଁ ସମସ୍ତେ ତମଠୁ ଦୂରେଇ ଯାଉଛନ୍ତି। କିନ୍ତୁ ତମେ ଜମା ଚିନ୍ତା କରନି, ମୋ ପାଖରେ ମୋର ପୁରୁଣା ଡ୍ରେସ୍ ଅଛି। ମୁଁ କାଲି ସେଇ ଡ୍ରେସ୍ ତମ ପାଇଁ ନେଇକି ଆସିଯିବି। ସିମରନକୁ ଲାଗେ ଯେ ସେଇ ଝିଅଟି ତା ସହିତ ଥଟ୍ଟା କରୁଛି। କାହା କଥା ଉପରେ ଅଧିକ ଧ୍ୟାନ ଦିଅନି। ଯେବେ ମୁଁ ଆରମ୍ଭରେ ଆସିଥିଲି, ତେବେ ମୋଟି ହେଇଥିବା କାରଣରୁ ସବୁ ପିଲା ମତେ ବହୁତ ଚିଡ଼ାଉଥିଲେ। ସେତେବେଳେ ମୁଁ ବି ବହୁତ କାନ୍ଦିଥିଲି। ଜାଣିଛ ଏମାନେ ମତେ କଣ କହି ଚିଡ଼ାଉଥିଲେ? କ'ଣ କହୁଥିଲେ? ମୋଟି ମଇଁଷି। ଦେଖିଲ, ତମର ମୁଁ ଠିକ କରିଦେଲି ନା? ଏବେ ଘରକୁ ଯାଅ, କାଲି ମୁଁ ତମ ପାଇଁ ଡ୍ରେସ୍ ନେଇକି ଆସିବି। ଆଉ ଦୁହେଁ ନିଜ ନିଜ ଘରକୁ ଯିବାକୁ ବାହାରନ୍ତି। ସିମରନକୁ ଏବେ ବହୁତ ଭଲ ଲାଗୁଥିଲା। ସେ ଖୁସି ହେଉଥିଲା ଯେ ତାକୁ ଜଣେ ଭଲ ସାଙ୍ଗ ମିଳିଗଲା। ସିମରନ ଖୁସି ଖୁସି ଘରକୁ ଯାଏ ଆଉ ନିଜ ସାଙ୍ଗମାନଙ୍କ ବିଷୟରେ ନିଜ ମାଆଙ୍କୁ କହିବାକୁ ଲାଗେ। ଶିବା ଏବଂ ଦିନେଶ ବହୁତ ଖୁସି ଅଛନ୍ତି ଯେ ସିମରନ ଅନ୍ୟ ପିଲାମାନଙ୍କ ସହିତ ଜଲ୍ଦି ମିଳାମିଶା କରିଦେଲାଣି ଆଉ ତାର ଗୋଟିଏ ସାଙ୍ଗ ବି ହୋଇଗଲାଣି। ଆଗାମୀ ଦିନ ଯେବେ ସିମରନ ସ୍କୁଲକୁ ଯାଏ, ତେବେ ସେଇ ମୋଟି ଝିଅଟି ପ୍ରଥମରୁ ହିଁ ତା ପାଇଁ ଡ୍ରେସ୍ ନେଇକି ସେଠାରେ ପହଞ୍ଚି ସାରିଥିଲା। ଏଇ ନିଅ, ୱାଶରୁମ୍ ଯାଅ ଆଉ ଡ୍ରେସ୍ ଚେଞ୍ଜ କରିକି ଆସ। ସିମରନ ଡ୍ରେସ୍ ଚେଞ୍ଜ କରିକି ଆସେ, କିନ୍ତୁ ଏଇ ଡ୍ରେସ୍ ତାକୁ ବହୁତ ଢିଲା ହେଉଥିଲା ଆଉ ତା ସହିତ ସେ ଡ୍ରେସ୍ର କିଛି ଜାଗାରେ ମୂଷା କାଟି ଦେଇଥିଲା, ଯଦ୍ୱାରା ପୁରା ଡ୍ରେସ୍ରେ କଣା ହୋଇଯାଇଥିଲା। ସବୁ ଷ୍ଟୁଡେଣ୍ଟ ତାକୁ ଉପହାସ କରିବାକୁ ଲାଗନ୍ତି। ତାକୁ ଦେଖ, ସେଇ ଝିଅଟି କେତେ ଢିଲା କପଡ଼ା ପିନ୍ଧି ରଖିଛି ଆଉ କପଡ଼ାରେ ତ କଣା ମଧ୍ୟ ବହୁତ ହେଇଛି। ହଁ ହଁ, ଏହି କଣା ତ ଦେଖିକରି ଲାଗୁଛି ଯେ ଏହି କପଡ଼ା ମୂଷା ନିଜ ଦାନ୍ତରେ କାମୁଡ଼ିଛି। ସେଇ ମୋଟି ଝିଅଟି ମଧ୍ୟ ସେମାନଙ୍କ ମଝିରେ ଛିଡ଼ା ହୋଇଥିଲା। ଏହାକୁ ଦେଖି ସିମରନକୁ ଲାଗେ ଯେ ସେ ଜାଣିଶୁଣି ସିମରନକୁ ଏହି ଫାଟି ଯାଇଥିବା ଡ୍ରେସ୍ ଦେଇଦେଇଛି, ଯଦ୍ୱାରା ଷ୍ଟୁଡେଣ୍ଟ ତାକୁ ଉପହାସ କରିପାରିବେ। ସିମରନ କାନ୍ଦି କାନ୍ଦି ସ୍କୁଲରୁ ଚାଲିଯାଏ। ମୁଁ କାହାର କ'ଣ କ୍ଷତି କରିଛି? ସମସ୍ତେ ମୋତେ କାହିଁକି ଉପହାସ କରୁଛନ୍ତି? କିନ୍ତୁ ଏଇ କଥା ମୁଁ ଘରେ କାହାକୁ କହିବିନି, ନହେଲେ ମା ବାପାଙ୍କୁ ବହୁତ ଖରାପ ଲାଗିବ। ଏବେ ସିମରନ ଉପହାସ କଥା ଭାବି ଭାବି ସ୍କୁଲ ଯିବା ବନ୍ଦ କରିଦିଏ। ସେ ସକାଳୁ ଘରୁ ତ ବାହାରିଯାଏ, କିନ୍ତୁ ସ୍କୁଲକୁ ଯାଏ ନାହିଁ। ଆଉ ଗୋଟିଏ ମାସ ପର୍ଯ୍ୟନ୍ତ ଏପରି ହିଁ ଚାଲୁଥାଏ, ଯଦ୍ୱାରା ପ୍ରିନ୍ସିପାଲ ସିମରନର ସ୍କୁଲରୁ ନାଁ କାଟି ଦିଅନ୍ତି। ଯେବେ ଏଇ କଥା ଦିନେଶ ଜାଣିବାକୁ ପାଏ, ତେବେ ସେ ସିମରନକୁ ବହୁତ ଗାଳି ଦିଏ। ତୁ ଏହା ଜାଣିଛୁ, ତୋତେ ସ୍କୁଲରେ ଭର୍ତ୍ତି କରିବା ପାଇଁ ଆମେ ଘରର ସବୁ ଶସ୍ୟ ମଧ୍ୟ ବିକ୍ରି କରିଦେଲୁ, ଆଉ ତୁ ସ୍କୁଲ ଯିବା ଜାଗାରେ ରାସ୍ତାରେ ଯାଇ ସମୟ ବର୍ବାଦ କରୁଛୁ। ତୁ ତ ମୋତେ କହୁଥିଲୁ ଯେ ସ୍କୁଲରେ ତୋର ଜଣେ ଭଲ ସାଙ୍ଗ ହେଇଯାଇଛି। ତାହେଲେ କ'ଣ ହେଲା? ଏସବୁ କାହିଁକି କଲୁ? ସିମରନ ସବୁ କଥା କହିଦିଏ ଯେ କିପରି ଫଟା ଡ୍ରେସ୍ ହୋଇଥିବା କାରଣରୁ ପିଲାମାନେ ତାକୁ ଉପହାସ କଲେ, ଆଉ ଉପହାସିତ ହେବା ଡରରେ ସେ ସ୍କୁଲ ଯିବାକୁ ବନ୍ଦ କରିଦେଲା। ଏହା ଶୁଣି ତିନି ଜଣ ଯାକ କାନ୍ଦିବାକୁ ଲାଗନ୍ତି। କାନ୍ଦିବା ଦ୍ୱାରା କିଛି ମଧ୍ୟ ଠିକ୍ ହେବନି। ଆମକୁ ପୁଣି ଥରେ ଭର୍ତ୍ତି କରିବା ପାଇଁ ପଇସା ଯୋଗାଡ଼ କରିବାକୁ ହେବ। ଆଉ ସ୍କୁଲ ପାଇଁ ଡ୍ରେସ୍ ମଧ୍ୟ। ତମେ ପଇସା ବିଷୟରେ ଭାବ, ମୁଁ ଡ୍ରେସ୍ର ବ୍ୟବସ୍ଥା କରିଦେଉଛି। ଦିନେଶ ପାଖରେ ଏବେ ବିକିବା ପାଇଁ କିଛି ବି ଶସ୍ୟ ବଞ୍ଚି ନଥିଲା। ଏଥିପାଇଁ ସେ ନିଜର ଅଧା ଜମିକୁ ବନ୍ଧା ରଖିଦିଏ, ଆଉ ସେଥିରେ ମିଳିବା ପଇସା ଦ୍ୱାରା ସେମାନଙ୍କୁ ପୁଣି ଥରେ ସ୍କୁଲରେ ଭର୍ତ୍ତି କରାଏ। ସୀମା ମଧ୍ୟ ଦିନରାତି ପରିଶ୍ରମ କରି ଘାସକୁ ବୁଣି ସିମରନ ପାଇଁ ସ୍କୁଲ ଡ୍ରେସ୍ ଆଉ ସ୍କୁଲ ବ୍ୟାଗ୍ ପ୍ରସ୍ତୁତ କରିଦିଏ। ସିମରନ ଘାସର ସ୍କୁଲ ଡ୍ରେସ୍ ପିନ୍ଧି ଆଉ ଘାସର ସ୍କୁଲ ବ୍ୟାଗ୍ ଧରି ସ୍କୁଲକୁ ଯାଏ। କିନ୍ତୁ ହେଲେ ମଧ୍ୟ ଷ୍ଟୁଡେଣ୍ଟ ସିମରନକୁ ଉପହାସ କରନ୍ତି। କିନ୍ତୁ ଏଇଥର ସିମରନ କାହା କଥା ଉପରେ ମଧ୍ୟ ଧ୍ୟାନ ଦିଏନି ଆଉ ମନ ଲଗାଇ ପଢ଼ିବାକୁ ଲାଗେ। ମୋର ବାପା ମୋର ପାଠପଢ଼ା ପାଇଁ ଜମି ମଧ୍ୟ ବନ୍ଧା ରଖିଦେଲେ। ମୁଁ ଏକ୍ଜାମରେ ଭଲ ମାର୍କ ଆଣି ବାପାଙ୍କୁ ଖୁସି କରିଦେବି। ଏକ୍ଜାମର ରେଜଲ୍ଟ ବାହାରେ ଆଉ ସିମରନ ନିଜ କ୍ଲାସରେ ଫାଷ୍ଟ ହୋଇଯାଏ। ଯେଉଁ ଷ୍ଟୁଡେଣ୍ଟମାନେ ସିମରନର ଫଟା କପଡ଼ା କାରଣରୁ ଉପହାସ କରୁଥିଲେ, ସେମାନେ ତାକୁ କ୍ଷମା ମାଗନ୍ତି। ଆମକୁ କ୍ଷମା କରିଦିଅ ସିମରନ। ଆମକୁ ଲାଗୁଥିଲା ଯେ କେବଳ ନୂଆ କପଡ଼ା ପିନ୍ଧି ହିଁ ପାଠ ପଢ଼ା ଯାଇପାରିବ, କିନ୍ତୁ ତମେ ତ ଫଟା କପଡ଼ାରେ ମଧ୍ୟ କ୍ଲାସରେ ଟପ୍ କରିଦେଲ। ଆଚ୍ଛା, ମ୍ୟାଥ୍ର ଆମର କିଛି ଡାଉଟ୍ ଅଛି, ତାକୁ କ୍ଲିୟର କରିବାରେ ହେଲ୍ପ କରିବ ନା? ହଁ ହଁ, ନିଶ୍ଚୟ କରିବି। କ୍ଲାସରେ ଟପ୍ କରିଥିବା ଯୋଗୁଁ ସିମରନକୁ ସ୍କଲାରସିପ୍ ମିଳେ, ଯେଉଁଥିରେ ତାର ଫିଜ୍ ଫ୍ରି ସହିତ ସ୍କୁଲ ଡ୍ରେସ୍ ଆଉ କିଛି ନୂଆ ବହି ମଧ୍ୟ ମିଳେ। ଏହା ଦେଖି ଦିନେଶ ଏବଂ ସୀମା ବହୁତ ଖୁସି ହେଇଯାଆନ୍ତି। ଆମ ଝିଅ ତ କମାଲ କରିଦେଲା। ଜମି ବନ୍ଧା ରଖିଛି ବୋଲି ଏବେ ମୋତେ ଜମା ଦୁଃଖ ହେଉନି। ଏବେ ତ କାଲିଠୁ ତୁ ନୂଆ ଡ୍ରେସ୍ ପିନ୍ଧି କରି ସ୍କୁଲକୁ ଯିବୁ। ନାହିଁ ମା, ମତେ ତମେ ତିଆରି କରିଥିବା ଏହି ଘାସର ଡ୍ରେସ୍ ହିଁ ପସନ୍ଦ ହେଉଛି। ଏହି ଡ୍ରେସ୍କୁ ପିନ୍ଧି ମୁଁ କ୍ଲାସରେ ଟପ୍ କରିଥିଲି, ଆଉ ଏହି ଡ୍ରେସ୍କୁ ପିନ୍ଧି ମୁଁ ଆଗକୁ ମଧ୍ୟ ପାଠ ପଢ଼ିବି। ସିମରନ ଘାସର ଡ୍ରେସ୍ ପିନ୍ଧି ଏବେ ସ୍କୁଲକୁ ଯାଉଛି। ଏବେ ସେ ଆହୁରି ଅଧିକ ପରିଶ୍ରମ କରୁଛି ଆଉ ଆଗକୁ ମଧ୍ୟ ସବୁ କ୍ଲାସରେ ଟପ୍ କରୁଛି। ସିମରନକୁ କଲେଜରେ ହିଁ ପ୍ଲେସମେଣ୍ଟ ମିଳିଯାଏ, ଆଉ ସେ ନିଜ ଜବ୍ର ପ୍ରଥମ ରୋଜଗାର ନିଜ ବାପା ଦିନେଶକୁ ଦେଇଦିଏ। ଏହି ନିଅ ବାପା, ଆଜି ମୋର ପ୍ରଥମ ଦରମା ମିଳିଛି। ଆଜି ମୋତେ ତୋ ଉପରେ ବହୁତ ଗର୍ବ ହେଉଛି। ମୁଁ ଆଜି ଯାହା ମଧ୍ୟ ଅଛି, ତମର ଏବଂ ମାର ସ୍ନେହ ଏବଂ ସାହାଯ୍ୟ କାରଣରୁ ହେଇଛି। ସମସ୍ତେ ଖୁସି ହେଇଗଲେ ଆଉ ନିଜର ଜୀବନ କଟାଇଲେ।